ନମସ୍କାର, ମୁଁ ରାମଚନ୍ଦ୍ର। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିକେଟ୍ ଫ୍ରେଣ୍ଡସ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଖବରରେ କ୍ରିକେଟର ସୁରେଶ ରୈନାଙ୍କୁ ସମନ ପଠାଇଲା ଇଡି, ଜାଣନ୍ତୁ ପୁରା ମାମଲା। ବେଟିଂ ଆପ୍ ମାମଲାରେ ପୂର୍ବତନ ଭାରତୀୟ କ୍ରିକେଟର ସୁରେଶ ରୈନାଙ୍କୁ ସମନ। ଆଜି ଦିଲ୍ଲୀ ଅଫିସରେ ହାଜର ହେବାକୁ ଇଡିର ସମନ। One X bet betting app ମାମଲାରେ ଖୋଳତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହି ତଦନ୍ତ ଦିଲ୍ଲୀରେ ଇଡି ମୁଖ୍ୟାଳୟରେ ହେବ, ଯେଉଁଠାରେ ସୁରେଶ ରୈନା ପହଞ୍ଚିବେ। ଆପଣଙ୍କୁ ଜଣାଇ ଦେଉଛୁ ଯେ ସୁରେଶ ରୈନା ଏହି ଆପ୍ର ବ୍ରାଣ୍ଡ ଆମ୍ବାସଡର। ଏଠାରେ ଉଲ୍ଲେଖନୀୟ ଯେ ବେଟିଂ ଆପ୍ ମାମଲାରେ ଇଡି ମନି ଲଣ୍ଡରିଂ ମାମଲାରେ ତଦନ୍ତ କରୁଛି। ସୁରେଶ ରୈନାଙ୍କ ବ୍ୟତୀତ ଅନେକ କ୍ରିକେଟର ଏବଂ ବଲିଉଡ ସେଲିବ୍ରିଟି ଇଡିର ନଜରରେ ଅଛନ୍ତି। ଆପଣଙ୍କୁ ଜଣାଇ ଦେଉଛୁ ଯେ ନିକଟରେ ହାଇଦ୍ରାବାଦର ମିଆଁପୁର ପୋଲିସ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବେଟିଂ ଆପ୍ ପ୍ରଚାର କରିବା ପାଇଁ 25 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲା। ଯେଉଁ ଲୋକଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି, ସେମାନଙ୍କ ମଧ୍ୟରେ ଅଭିନେତା ରାଣା ଦଗୁବାତି, ପ୍ରକାଶ ରାଜ, ମାଞ୍ଚୁ ଲକ୍ଷ୍ମୀ ଏବଂ ନିଧି ଅଗ୍ରୱାଲଙ୍କ ନାମ ଅନ୍ତର୍ଭୁକ୍ତ। ପୂର୍ବରୁ ମାର୍ଚ୍ଚ 17 ତାରିଖରେ ହାଇଦ୍ରାବାଦର ପଶ୍ଚିମ ଜୋନ୍ ପୋଲିସ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବେଟିଂ ଆପ୍ର ପ୍ରଚାର କରିବା ପାଇଁ 3 ଜଣ ମହିଳା ସମେତ ମୋଟ 11 ଜଣଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରିଥିଲା। ପୋଲିସ ଜାଣିପାରିଲା ଯେ ଏହି ପ୍ଲାଟଫର୍ମଗୁଡ଼ିକ ଜୁଆ ଆଇନ ଏବଂ ନିୟମାବଳୀକୁ ସିଧାସଳଖ ଉଲ୍ଲଂଘନ କରୁଛନ୍ତି।